ଜୟ ଜଗନ୍ନାଥ। ସମୀର କୁମାର ପ୍ରଧାନ। ଆଜି ବିଶ୍ୱ ଶୌଚାଳୟ ଦିବସ। ଏହି ଶୌଚାଳୟ ଦିବସ ଅବସରରେ ଆମେ ଆସି ପହଞ୍ଚିଥିଲୁ ରାଜନହର ପଞ୍ଚାୟତ ସମିତିର ଈଶ୍ୱରପୁର ଗ୍ରାମ ପଞ୍ଚାୟତଠାରେ। ଏହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ବିଶ୍ୱ ଶୌଚାଳୟ ଦିବସ ବ୍ଲକ ପ୍ରଶାସନ ଦ୍ୱାରା ଆୟୋଜିତ କରାଯାଇଥିଲା। ଏଥିରେ ଗ୍ରାମ ପଞ୍ଚାୟତର ସମସ୍ତ ଏସ୍ଏଚଜି ମା ମାନେ ଏବଂ ବିଭିନ୍ନ କର୍ମକର୍ତ୍ତା ମାନେ ଯୋଗ ଦେଇଥିଲେ ଏବଂ ବିଶ୍ୱ ଶୌଚାଳୟ ଦିବସ ବିଷୟରେ ଆଲୋଚନା କରାଯାଇଥିଲା। ବାହାରେ ମଳତ୍ୟାଗ ନ କରି କେମିତି ଆମ ଗାଁକୁ ବାହ୍ୟ ମଳମୁକ୍ତ ଗାଁରେ ପରିଣତ କରିପାରିବା, ଏକ ସୁସ୍ଥ ସମାଜ ଗଠନ କରିପାରିବା, ସେ ସମ୍ବନ୍ଧରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଧନ୍ୟବାଦ ଆଜ୍ଞା, ନମସ୍କାର। ଟିକେ ଆପଣ ପରିଚୟ ରଖିବେ। ସରୋଜ କୁମାର ରାଉତ, ରାଜନଗର ବ୍ଲକ ସାନିଟେସନ ମାଷ୍ଟର। ଆଜି ବିଶ୍ୱ ଶୌଚାଳୟ ଦିବସ ପାଳନ କରାଯାଇଥିଲା, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ। ଈଶ୍ୱରପୁର ପଞ୍ଚାୟତରେ ଆମେ ବ୍ଲକ ପ୍ରଶାସନ ତରଫରୁ ବିଶ୍ୱ ଶୌଚାଳୟ ଦିବସ 2025ର ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ ଯେ ଲୋକମାନଙ୍କୁ ସବୁ ସଚେତନତା ବାର୍ତ୍ତା ଦେଇଥିଲୁ, କେଉଁଠି ବାହାରେ ମଳତ୍ୟାଗ କରିବେ ନାହିଁ। ଏଇଟା ଯେ କି ଆମର ଏଇଟା ହେଉଛି ଆମର ବିଶ୍ୱ ପରିବେଶ ଦିବସ, ସେଥିପାଇଁ ଆମେ ଲୋକମାନଙ୍କୁ ଗୋଟେ ସଚେତନତା ବାର୍ତ୍ତା ଦେଇଥିଲୁ। ଧନ୍ୟବାଦ।